ଆପଣଙ୍କ ନାଁଟା କ'ଣ ଆଜ୍ଞା? କୁଶଧର ନାୟକ। ଆଚ୍ଛା, ଆପଣ ଏଇ ଯେଉଁ ପନିପରିବା ଚାଷ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କେତେ ଲାଭ ହେଉଛି? ଆଜ୍ଞା, ଏଇ ଚାଷ କରିବା ଭିତରେ ବହୁତ ଲାଭ ଅଛି। ନିଜେ ଚଳିପାରୁଛୁ, ଆଉ ବିକିକି ଦୁଇ ପଇସା ବି ଆମେ କରିପାରୁଛୁ, ତ ମାଗଣା ବି ବାଣ୍ଟିପାରୁଛୁ। ଆଚ୍ଛା କୁଶଧର ବାବୁ, ଜଣେ କେବଳ କ'ଣ ଏଇ ପନିପରିବା ଚାଷ କରିକି ବଞ୍ଚିପାରିବ? ନିଶ୍ଚୟ ବଞ୍ଚିପାରିବେ ଆଜ୍ଞା। ଆପଣ ତ କେବଳ ଏଇ ଚାଷରେ ଚଳନ୍ତି ନା ଆଉ କ'ଣ କରନ୍ତି? ଚାଷ, ତାପରେ ଆମେ ମିସ୍ତ୍ରୀ ବି ଜାଣୁ ଆଜ୍ଞା, ମିସ୍ତ୍ରୀ କାମ କରୁ, ଚାଷ ବି କରୁ, ଜମି ବାଡ଼ି ବି ଅଛି 4-5 ଏକର, ଆମର ଚଳିବାର କିଛି ଅସୁବିଧା ନାହିଁ ଆଜ୍ଞା। ଓ, ଏ ଯେଉଁ ଚାଷ ପାଇଁ ପାଣି କେଉଁଠୁ ଆଣୁଛନ୍ତି? ପାଣି ତ ଏ ବଗିଚା ଭିତରେ କୂଅ ଫୁଅ କିଛି ନାହିଁ, ତେଣୁକି ନିକଟରେ ଗୋଟେ କୂଅ ଅଛି ଘମାର ପାଖରେ, ମାନେ 50 ମିଟର ଦୂରରେ, ସେଠୁ ଆମେ ପାଣିଟା ଭାରରେ ବୋହିକି ବି କରିପାରୁ, ଆଉ ମେସିନ୍ ଗୋଟେ ଅଛି, ମେସିନ୍ରେ ବି ପାଣି ଦେଇପାରୁ। ଏଇ ଯେଉଁ ବାଇଗଣ କରିଛନ୍ତି, ଏ ବାଇଗଣ କେତେ ଦିନରେ ଫଳୁଛି, କେତେ ଖର୍ଚ୍ଚ ହେଉଛି, କେତେ ଲାଭ ହେଉଛି? ଆଜ୍ଞା, ଏଇ ବାଇଗଣଟା ଯେତେବେଳେ ଆମେ ଲଗେଇଲୁ, ରଜ ପରେ ପରେ ଲଗେଇଛୁ, ରଜଠୁ 2 ମାସ ବାଦରେ ଫଳ ହେଲା ଆଜ୍ଞା। 2 ମାସ ବାଦରେ ଫଳ ହେଲା, ଯେମିତି ସେଇଦିନୁ ଆମେ ଚଳୁଛୁ ଯେ ଚଳୁଛୁ ଆଜି ପର୍ଯ୍ୟନ୍ତ, ତାପରେ ବିକ୍ରି ବଟା ବି ହେଉଛି ଆଉ। ଆକୁ ବିକ୍ରି ବି କରନ୍ତି? ବିକ୍ରି ବି କରୁ ଆଜ୍ଞା। ଖାଇବାଟା ଯେତିକି ଭିଟାମିନ୍ ଅଛି ଆଜ୍ଞା, ଆଉ ବେପାରୀଠୁ ସେମାନେ ପାନି ଯେଉଁ ଶୁଖେଇ ଶୁଖେଇ ରଖିଛନ୍ତି, ତା ଦେହରେ ସ୍ୱାଦି ନାହିଁ ଆଜ୍ଞା। ଆମେ ଭେଟିଥିଲୁ କ୍ଷୀରିଟେଙ୍ଗିରି ପଞ୍ଚାୟତ ନୂଆଗାଁ ଗ୍ରାମର କୁଶଧର ନାୟକଙ୍କୁ। ସେ ଜଣେ ସଫଳ ଚାଷୀ। ସେ ଆମକୁ ଯାହା ଚାଷ ବିଷୟରେ କହିଲେ, ତାହା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁ।